ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 15/10/25 ବୁଧବାର ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ 10:30ରୁ 11:10। ଶିଶୁ ବାଟିକା ପିଲାମାନଙ୍କର ସାଥୀ ହୋଇ ଅଛି। ପ୍ରସଙ୍ଗ ସାଥୀ ହୋଇ ଖେଳିବା। ବିକାଶର ଦିଗ ସାମାଜିକ, ଆବେଗିକ ଆଉ ନୈତିକ ବିକାଶ। ବୟସ୍କ ଲୋକ ଓ ଅନ୍ୟ ପିଲା ସହିତ ସ୍ୱାଭାବିକ ଭାବେ କଥାବାର୍ତ୍ତା କରିବେ। CG 4 C 4.3। ସାଙ୍ଗସାଥୀମାନଙ୍କ ସହିତ ଖେଳିବା ପାଇଁ ବୟସ୍କମାନଙ୍କ ଠାରୁ ଅଲଗା ହେବେ। ନିଜ ସାଥୀମାନଙ୍କ ସହିତ ଖେଳିବାକୁ ସୁଯୋଗ ଦେବେ। ପ୍ରଥମ ଶ୍ରେଣୀ ହସ ଖେଳ ପ୍ରଥମ ଭାଗ, ରାଜାଙ୍କ ଭୋଜି। ପ୍ରସଙ୍ଗ ଟ, ଳ, ଲ ଅକ୍ଷର ଲିଖନ କରିବେ। ପ୍ରଥମ ଶ୍ରେଣୀ ହସ ଖେଳ ପ୍ରଥମ ଭାଗ, ପ୍ରସଙ୍ଗ ରାଜାଙ୍କ ଭୋଜି। ଟ, ଳ, ଲ ଅକ୍ଷର ଲିଖନ କରିବେ। OD 111 ହେଲା ୟେଲୋ କୋଡ୍। ପିଲାମାନେ ଉପଯୁକ୍ତ ଶୈଳୀରେ ଗାର ମଧ୍ୟରେ ଅକ୍ଷର ଲେଖିବେ। ଅଭ୍ୟାସ କାର୍ଯ୍ୟର 10 ନମ୍ବର କରାଇବି। ଅକ୍ଷର କାର୍ଡ଼ ହେଲା TLM। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ଖରା, ବର୍ଷା, ଶୀତ। ତ, ତ, ସ୍ତ ଯୁକ୍ତାକ୍ଷର ଚିହ୍ନଟ କରିବେ। OD 212 ହେଲା ୟେଲୋ କୋଡ୍। କବିତାଟିକୁ ଅଭିନୟ ସହିତ ଆବୃତ୍ତି କରିବେ ଓ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ଅଭିନୟ ସହିତ କବିତା ଆବୃତ୍ତି କରାଇବି ଓ ଯୁକ୍ତାକ୍ଷର ଚିହ୍ନଟ କରାଇବି। ଯୁକ୍ତାକ୍ଷର କାର୍ଡ଼ ହେଲା TLM। ଦ୍ୱିତୀୟ ପିରିୟଡ଼ ଶିଶୁ ବାଟିକା ପିଲାମାନଙ୍କର ଅଛି ସଡ଼କ ସୁରକ୍ଷାର ନିୟମ ଗୁଡ଼ିକୁ ଜାଣିବେ। 11:10ରୁ 11:50 ହେଲା ସମୟ। ବିକାଶର ଦିଗ ଶାରୀରିକ ବିକାଶ। ସଡ଼କ ସୁରକ୍ଷାର ନିୟମ ଜାଣିବେ। CG 1 C 1.5। ସଡ଼କ ସୁରକ୍ଷାର ନିୟମକୁ ଅନୁସରଣ କରିବେ। ସଡ଼କ ସୁରକ୍ଷା ନିୟମ ଆଧାରିତ କାର୍ଯ୍ୟ କରାଇବି। ଚିତ୍ର ହେଲା TLM। Decoding ଆଉ ଲିଖନ ହେଲା ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ ଶ୍ରେଣୀର ସପ୍ତାହ 4 ଦିବସ 6ର କାର୍ଯ୍ୟ କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। OD 112 ହେଲା ୟେଲୋ କୋଡ୍। ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ପୃଷ୍ଠା 12ର କାର୍ଯ୍ୟ କରାଇବି। ଦ୍ୱିତୀୟ ଶ୍ରେଣୀର ପାଠ 82ର କାର୍ଯ୍ୟ କରିବେ। ନଣ୍ଡଣ୍ଡ ଆଉ ନଣ୍ଡଣ୍ଡ ଯୁକ୍ତାକ୍ଷର ଆଧାରିତ କାର୍ଯ୍ୟ କରିବେ। OD 215 ହେଲା ୟେଲୋ କୋଡ୍। ପାଠ 82 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପୃଷ୍ଠା 82ର କାର୍ଯ୍ୟ କରାଇବି। କାର୍ଯ୍ୟ ପୁସ୍ତିକା TLM। ତୃତୀୟ ପିରିୟଡ଼ 11:50ରୁ 12:30। ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। କବିତା ଆବୃତ୍ତି କରିବେ। ଅଭିନୟ ସହିତ କବିତା ଆବୃତ୍ତି କରିବେ। କବିତା ଅଭିନୟ ସହିତ ଆବୃତ୍ତି କରାଇବି। କବିତା ପୋଷ୍ଟର ହେଲା TLM। ଚତୁର୍ଥ ପିରିୟଡ଼ 12:30ରୁ 1:15। ଶିଶୁ ବାଟିକା ପିଲାମାନଙ୍କର ଅଛି ବସ୍ତୁ ଚିହ୍ନିବା। ବିକାଶର ଦିଗ ବୌଦ୍ଧିକ ବିକାଶ। ଚାରିପାଖରେ ଉପଲବ୍ଧ ବୈଷୟିକ ଉପକରଣ ଗୁଡ଼ିକୁ ଚିହ୍ନିବେ। CG 8 C 8.2। ନିଜ ଘରେ ଶ୍ରେଣୀରେ ଚିତ୍ରରେ ଥିବା ବୈଷୟିକ ଉପକରଣ ଗୁଡ଼ିକର ନାମ କହିବେ। ଚିତ୍ର ବାସ୍ତବ ବସ୍ତୁ ସାହାଯ୍ୟରେ ବୈଷୟିକ ଉପକରଣ ଗୁଡ଼ିକୁ ଚିହ୍ନାଇବି। ଚିତ୍ର ହେଲା TLM। ପ୍ରଥମ ଶ୍ରେଣୀ ହସଖେଳ ପ୍ରଥମ ଭାଗ, ପ୍ରସଙ୍ଗ ରାଜାଙ୍କ ଭୋଜି। ଶୂନର ଧାରଣା ପାଇବେ। ଗୀତ ଓ କାର୍ଯ୍ୟ ମାଧ୍ୟମରେ ଶୂନର ଧାରଣା ପାଇବେ। ବାସ୍ତବ ବସ୍ତୁ ଗୀତ ମାଧ୍ୟମରେ ଶୂନର ଧାରଣା ଦେବି। ଗୋଡ଼ି, ଗୋଡ଼ି, ବୋତାମ, ମାଟି, ଗୋଲି ଏଗୁଡ଼ା ସବୁ TLM। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ମିଶାଇବା ବଦଳରେ ଗୁଣିବା। ତିନିର ଗୁଣନ ଖନ୍ଦା ଲେଖିବେ। M 204 ହେଲା ୟେଲୋ କୋଡ୍। ତିନିର ଗୁଣନ ଖନ୍ଦା ତିଆରି କରି ଲେଖିବେ। ତିନିର ଗୁଣନ ଖନ୍ଦା ଲେଖିବାକୁ କହିବି। କାଠି ହେଲା TLM। ପଞ୍ଚମ ପିରିୟଡ଼ 2ଟାରୁ 2:45। ଶିଶୁ ବାଟିକା ପିଲାମାନଙ୍କର ରହିଛି ବିଭିନ୍ନ ସ୍ୱର ଚିହ୍ନିବେ। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ବିଭିନ୍ନ ସ୍ୱର ଚିହ୍ନଟ କରିବେ। CG 12 C 12.1। ବିଭିନ୍ନ ବାଦ୍ୟଯନ୍ତ୍ରର ସ୍ୱର ଚିହ୍ନିବାକୁ କହିବି। ସ୍ୱର ଶୁଣାଇ ବାଦ୍ୟଯନ୍ତ୍ରର ନାମ କହିବାକୁ ସୂଚନା ଦେବି। ପ୍ରଥମେ ଦେଖାଇବି କାହାର କେଉଁ ଆବାଜ, ମୋବାଇଲ ମାଧ୍ୟମରେ, ଟ୍ୟାବ୍ ମାଧ୍ୟମରେ ଶୁଣାଇବି। ତାପରେ ତାଙ୍କୁ ଗୋଟେ ଟ୍ୟୁନିଂ ଶୁଣାଇବି ଆଉ ତାକୁ ସେ କେଉଁ ବାଦ୍ୟରୁ ସେ ଟ୍ୟୁନିଂଟା ବାଜୁଛି ଚିହ୍ନିବାକୁ କହିବି। ଚିତ୍ର ହେଲା ଚିତ୍ର ଆଉ ମୋବାଇଲ ହେଲା TL। ପ୍ରଥମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 15 ଦିବସ 2ର କାର୍ଯ୍ୟ କରିବେ। ସଂଖ୍ୟା ସୂଚକ ଲେଖିବେ। M 102 ହେଲା ୟେଲୋ କୋଡ୍। 10ରୁ 20 ପର୍ଯ୍ୟନ୍ତ ସଂଖ୍ୟା ସୂଚକ ଲେଖିବେ। ପୃଷ୍ଠା 18ର କାର୍ଯ୍ୟ କରାଇବି। ଦ୍ୱିତୀୟ ଶ୍ରେଣୀ ସପ୍ତାହ 17 ଦିବସ 2ର କାର୍ଯ୍ୟ କରିବେ। ତିନିର ଗୁଣନ ଖନ୍ଦା ଲେଖିବେ। M 204 ହେଲା ୟେଲୋ କୋଡ୍। ତିନିର ଗୁଣନ ଖନ୍ଦା ଲେଖିବେ। ପୃଷ୍ଠା 106ର କାର୍ଯ୍ୟ କରାଇବି। କାର୍ଯ୍ୟ ପୁସ୍ତିକା TLM। ଷଷ୍ଠ ପିରିୟଡ଼। 2:45ରୁ 3:30। ଶିଶୁ ବାଟିକା ପିଲାମାନଙ୍କର ଅଛି କାହାଣୀ ଶୁଣିବା ଓ କହିବା। ବିକାଶର ଦିଗ ଭାଷାଗତ ବିକାଶ। କାହାଣୀ କଳ୍ପନା କରିବେ ଓ ବର୍ଣ୍ଣନା କରିବେ। CG 9, C9.6। ଚିତ୍ର କାର୍ଡ଼ ଗୁଡ଼ିକୁ ସଜାଡ଼ି ଗଳ୍ପକୁ ନିଜ ଭାଷାରେ କହିବେ। ଗଳ୍ପର ଚିତ୍ର କାର୍ଡ଼ ଦେଇ କ୍ରମରେ ସଜାଡ଼ି କହିବାକୁ ସୂଚନା ଦେବି। ଗଳ୍ପ କାର୍ଡ଼ ହେଲା TLM। ପ୍ରଥମ ଶ୍ରେଣୀ, ରାଜାଙ୍କ ଭୋଜି। ଚିତ୍ର ଆଧାରିତ ଆଲୋଚନା କରିବେ। OD101 ହେଲା ୟେଲୋ କୋଡ୍। ଚିତ୍ର ଦେଖି ଆଲୋଚନା କରିବେ। ଚିତ୍ର ଆଧାରିତ ଆଲୋଚନା କରିବି। ଚିତ୍ର ହେଲା TLM ବା କାହାର କାହାର ଭୋଜି ହେଉଛି, କିଏ ଅଛନ୍ତି, କାହା ପାଖେ କିଏ ବସିଛନ୍ତି, କାହାକୁ କେଉଁ କାର୍ଯ୍ୟ ଦିଆହେଇଛି ଇତ୍ୟାଦି ଆଲୋଚନା କରିବି। ଦ୍ୱିତୀୟ ଶ୍ରେଣୀ, ହସ ଖୁସି ପରିବେଶ। ପ୍ରସଙ୍ଗ ଖରା, ବର୍ଷା, ଶୀତ ଋତୁ ସହିତ ମଣିଷର କାର୍ଯ୍ୟ ଜିନିକୁ ଜାଣିବେ। OD216 ହେଲା ୟେଲୋ କୋଡ୍। ଋତୁ ଅନୁସାରେ ମଣିଷର କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରିବେ। କେଉଁ ଋତୁରେ କେଉଁ ସବୁ କାର୍ଯ୍ୟ କରାଯାଏ, ଆଲୋଚନା କରିବି। ଚିତ୍ର କାର୍ଡ଼ ହେଲା TLM। କେଉଁ ଋତୁରେ ଧାନ ବୁଣାଯାଏ, କେଉଁ ଋତୁରେ ଧାନ କଟାଯାଏ, ତ ଏସବୁ ଜିନିଷକୁ ମୁଁ ଆଲୋଚନା କରିବି। କେଉଁ ଋତୁ ସମ୍ପର୍କିତ ଆଉ ଅନ୍ୟ କିଛି ବି କରିବି। ତ ଇଏ ହେଲା ମୋର 15 ତାରିଖର ଲେସନ୍ ନୋଟ୍। ଆଉ ସପ୍ତମ ପିରିୟଡ଼ ରହିଛି ତିନି, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ପାଇଁ ଖେଳ। ତ ଏଇଟା ଥିଲା 15 ତାରିଖର ଲେସନ୍ ନୋଟ୍।